ଖାଲି ଲାଇଟ୍ ଗୁଡ଼ରେ ଛୋଟଟା ବାବୁ ବାହାରିଲା ମାନେ କ'ଣ 600 କେଜି ରହିବ ଦେଖିକି ହେଲା ଖାଲି ଫଟୋଟା ଚେକ୍ କରି ଦେଖେଇକି ହେଲା ଉଠେଇଲୁ ବୁଲି ସାରିଲା ପରେ ରହୁଥିଲା ବାବୁ ବାହାରିଲା उठा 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 शॉर्ट रे अरे उल्टा झुले की बना चालू करे हाँ आओ जाओ जूम करना सीरीज सेकंड तक ऑफ कर दो बोला 30 सेकंड तक ऑफ कर दे